ଆଜି ଆସିଛୁ ନନା ଘରକୁ, ନନା ଭାଇନାଙ୍କ ଅଫିସକୁ, ନିୟର ବୁଝିବ ଦେଖେଇବେ କେତେ ନିୟର ବନାଉଛି। ପଟ୍ଟଚିତ୍ର କାମ ଭାଇନାଙ୍କର ନାଚ ନାଚ ମେନୁରେ ମାଛ ବୋଧେ ନଥିଲା, ଜଷ୍ଟ ଆଡ୍ ହେଇଛି ନା। ଜେଜି ମୁଣ୍ଡ ଆଗ ପନିରଟା କରିଦଉଛି, ତୁ ଚିଲିଟା କରୁ, ପନିରଟା କରିଦେ, ଇଏ କରିଦେବୁ ଦିନା କରିଦେବ। ଖାଇଲନି, ରଖିଛ ଡଷ୍ଟବିନ୍ରେ ପକେଇ ଦିଅ। ଏ ଗେଲି ଦିଦି ଏଇ ଗୀତ ପାଇଁ ବଢିଆ ଡ୍ରେସ୍ ପିନ୍ଧିଛନ୍ତି। ଆମର ଏଠି ଚାଲିଛି, ସେପଟେ ପାର୍ଟି ଷ୍ଟାର୍ଟ, ଏଠି ହେଇଯାଇଛି ଚିକେନ, ଯେହେତୁ ଆମେ ନନଭେଜ ଖାଇବୁନୁ, ଏଠି ପନିର, ଏଠି ଚିଲି କୋବି ରେଡି ହେଉଛି, ଏଠି ଜିରା ରାଇସ୍ ରେଡି ହେଇଯାଇଛି, ସାଲାଡ୍, ଡାଲ ଫ୍ରାଏ। ଏଠି ଭଉଣୀମାନଙ୍କର ମସ୍ତି ଚାଲିଛି। ମ୍ୟୁଜିକ ଅନୁସାରେ ନାଚ ପିଲୁ, ଆଜ୍ଞା। ହଁ ହଁ ଚୁଲି କରିବି ମିଟୁ, ପଚାରିକି ଦିଏ ତାଙ୍କୁ। ନାନା କହୁଥିଲେ ନନଭେଜ ଦିଆ, ସମସ୍ତଙ୍କର ପ୍ଲେଟ ରେ କିଛି ନା କିଛି ରହିଛି, କିନ୍ତୁ ଗୋଟିଏ ପିଲାର ପ୍ଲେଟ ସଫା। ଓହୋ